ହେ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ଯେତିକି ଲାଇନିଂ ଥିଲା, ମୁଁ ରାତିରେ ସଫା କରିଦେଇଥିଲି। ଫ୍ୟାନ୍ରେ ମୋ ନାନୀ ତାର ନିତ୍ୟକର୍ମରେ ତାର ବ୍ୟସ୍ତ ସେ ଅଛି। ତାପରେ ଗାଧା ପାଧା ହେଇକି ଟିପଟପ୍ ହେଇକି ମୁଁ ମୋ ରୁମ୍କୁ ପଳେଇ ଆସିଲି। ତ ମୋତେ ଲାଇନିଂ ଯାକ ଯେତିକି ସବୁ ଥିଲା, ମୁଁ ଆଇରନ୍ କରିକି ପଳେଇ ଆସିଛି। ଏବେ ମୁଁ କଟିଂ ଆରମ୍ଭ କରିବି। ତା ପୂର୍ବରୁ ଏବେ ଜଷ୍ଟ ଗୋଟେ କଲ୍ ଆସିଲା। କଲ୍ ଆସିଲା ବେଳେ ତାଙ୍କ ଜଣେ ଆସିକି ମୋତେ ଏଇଟା ଦୁଇଟା ଶାଢ଼ୀ ମୋତେ ଦେଇଦେଲେ। ମୁଁ ବାଟରୁ ରିସିଭ୍ କରିନେଲି। ତାପରେ ଖରାବେଳେ ଖାଇବା ସରିବା ପରେ ମୋର ଦେହ ଟିକେ ବେଶୀ ଖରାପ ଲାଗିଲା। ମୋତେ ଥଣ୍ଡା, ଜ୍ୱର ଏଇ ଦୁଇଟା ଜିନିଷ ହେଇଯାଇଛି। ମୁଁ ମେଡ଼ିସିନ ଖାଇକି ଗୋଟେ ଘଣ୍ଟାଟେ ରେଷ୍ଟ ନେଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଉ ଗୋଟେ ଥିଲା, ବହୁତ ଟାଇମ୍ ଲାଗିଲା, ମୁଁ କଲି। ତାପରେ ବ୍ଲାଉଜ୍ ଯାକ ଆସିକି ସିଲେଇଲି। ତ ଦେଖିପାରୁଥିବେ, ଏଇଟା ଗୋଟେ ଫାର୍ଷ୍ଟ ଡିଜାଇନ୍। ନର୍ମାଲି ଯଦି କାହାକୁ ଡିଜାଇନ୍ ଇଚ୍ଛା ନାହିଁ, ତ ମୁଁ ଏବେ ଭାବୁଛି କି ଏଇ ଯେଉଁ କଟନ୍ ଲେସ୍, ସୁନ୍ଦର ସୁନ୍ଦର ଲେସ୍ ଅଛି, ନର୍ମାଲ୍ ଗୋଟେ ରାଉଣ୍ଡରେ ପକାଇଲେ ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ସେକେଣ୍ଡ ବ୍ଲାଉଜ୍ଟା, ଦେଖିପାରୁଥିବେ, ପୁରା ହେଭି ବ୍ଲାଉଜ୍ଟା, ୱାର୍କ ପୁରା ଅଛି। ଆର ହାତ ଆଉ ଦୁଇଟା ବଳିଛି। ସେଟା ବ୍ଲାଉଜ୍ ପିସ୍ରେ ଦୁଇଟା ହାତ ସେ କାହିଁକି ଦେଇଥିଲା, ମୁଁ ଜାଣିନି। ଆଉ ଏଇଟା ଗୋଟେ ସିମ୍ପଲ୍ ବ୍ଲାଉଜ୍, ମୁଁ ଏଇଟା କାଲି କରିଥିଲି। ତ ଏଇ ସବୁ ତିନିଟା ଏବେ ବ୍ଲାଉଜ୍ ମୁଁ ନେବି, ହେମିଂ କରିବା ପାଇଁ ଦେଇଦେବି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦୁଇଟା ସ୍କେଚ୍ କାଢ଼ିକି ରଖିଦେଇଛି। ଏଇଟା ବି ମୁଁ ଏବେ ସିଲେଇବି। ଯେଉଁ ଇମ୍ପୋର୍ଟାଣ୍ଟ କାମଟା କହୁଥିଲି, ଏଇଟା ହେଉଛି ଗୋଟେ ଚୁନରି। ନର୍ମାଲ୍ ଯେହେତୁ ପ୍ଲେନ୍ ଥିଲା, କଷ୍ଟମରକୁ ଏମିତି ଛୋଟ ଛୋଟ ମାଳି ଦରକାର ପଡ଼ିଲା। ତ ଏଇଟା ପୁରା 2 ଘଣ୍ଟା ଲାଗିଲା ମୋତେ ମାଳି ପକାଇବା ପାଇଁ। ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ ସୁଟ୍ଟା, ତାର ଏଇଟା ହେଉଛି ବେକ୍ ନେକ୍ଟା। ଦେଖିପାରୁଥିବେ, ପୁରା କଟନ୍ ଲେସ୍ ମୁଁ ପକେଇକିରି ଇଏ କରିଛି। ତାର ଷ୍ଟ୍ରେଟ୍ ପ୍ୟାଣ୍ଟଟାର ଡିଜାଇନ୍ ମୁଁ ଦେଖାଉଛି। ଗୋଟେ ନର୍ମାଲ୍ ବୋଉ ଲାଗିକି ତାର କଟନ୍ ଲେସ୍ ମୁଁ ସିଧାରେ ଏମିତି ନର୍ମାଲ୍ ପକେଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଆଇରନ୍ କରିକି ମୋତେ ଆଜି କଷ୍ଟ। ତାପରେ ଏଇଠି ମୋର ଅରେଞ୍ଜ କଲର୍ ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ ଏଇଟା ମୋର 3 ନମ୍ବର ବ୍ଲାଉଜ୍। ଯେହେତୁ ଆଜି ମୋତେ ଦେହ ଟିକେ ଖରାପ ଲାଗୁଛି, ସେଟା ପାଇଁ ମୁଁ ସିଲେଇବାକୁ ଚାହିଁଲେ ବି ସିଲେଇ କରିପାରିଲିନି। ତାପରେ ଏଇଟା ମୁଁ ଦୁଇଟା ଲାଇନିଂ କଟିଂ କରିକି ରଖିଦେଲି, ଯେଉଁଟାକି ଏବେ ଗଲାବେଳେ ମୁଁ ନେଇଯିବି ଘରେ, ଫ୍ୟାନ୍ରେ ଶୁଖିଯିବ, ରାତିରେ ଚିମ୍ପୁଡ଼ିକି ଶୁଖେଇ ଦେଲେ। ଏଇଟା ହେଉଛି ପପି ନାନୀଙ୍କର ଡ୍ରେସ୍। ତ କାଲି ଯେମିତି ହେଲେ କରିବା ପାଇଁ ତ ଭାବିଛି, ବାକି ମୁଁ କାଲି ଦେଇପାରିବିନି, ପରଦିନ ସକାଳକୁ ଦେଲେ ତାଙ୍କେ ପିନ୍ଧିବେ ବୋଲି ଆଶା କରୁଛନ୍ତି।